Hello friends, welcome to everyone. ତ ଆମେମାନେ ପ୍ରିପେୟାର କରୁଛେ OSSTET exam ପାଇଁ, ଯେଉଁଟାକି ଆମର କମ୍ପଲସରି ଓଡ଼ିଆରେ ଚାଲିଛି। କୋଶ୍ଚିନ୍ସ ଓଡ଼ିଆ ଗ୍ରାମାର ଆମେ କରୁଛେ। ବିଶେଷ୍ୟ, ବିଶେଷଣ, ସର୍ବନାମ, ଏ ତିନୋଟି ଚାପ୍ଟର ଯାଇଛି। ଆମର ଫାର୍ଷ୍ଟ ଚାପ୍ଟର ପଦ ବିଷୟଟି ଚାଲିଛି। ତ ଆଜି ଗୋଟେ ନୂଆ ଚାପ୍ଟର ପଢ଼ିବା, ଯେଉଁଟାକି ଅବ୍ୟୟ ପଦ। ଏହା ପୂର୍ବରୁ ଯେଉଁମାନେ କ୍ଲାସ୍ କରିନାହାନ୍ତି, ବିଶେଷ୍ୟ ପଦ, ବିଶେଷଣ, ସର୍ବନାମ, ପ୍ରିଭିୟସ୍ କ୍ଲାସ୍ ଅଛି, ଦେଖିଦେବେ ଭଲ ଭାବରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ପଢ଼ିବା ଅବ୍ୟୟ ପଦ। ଯେଉଁମାନେ ଫର୍ମ ଆପ୍ଲାଏ କରିନାହାନ୍ତି, ଭଲ ଭାବରେ ଫର୍ମ ଆପ୍ଲାଏ କରିଦେବେ। ତ ଆଜି ଅବ୍ୟୟ ପଦ ବିଷୟରେ ପଢ଼ିବା। ଏଥିରେ କ'ଣ କ'ଣ ସବୁ ରହୁଛି, ତା'ର ଥିଓରି ଭଲସେ ମୁଁ କହିଦେବି। ତା ସହିତ କୋଶ୍ଚିନ୍ସ କିଛି କରିବା ଆଉ କେମିତି କୋଶ୍ଚିନ୍ସ ଆସିଥିଲା, କ'ଣ କ'ଣ ଆସିଥିଲା, ସେଗୁଡ଼ାକ ମଧ୍ୟ ଆମେ ଦେଖିବା। ତ ଫାର୍ଷ୍ଟ ହେଉଛି ଅବ୍ୟୟ ପଦ। ଦେଖନ୍ତୁ, ଅବ୍ୟୟ କ'ଣ ନା, ଅବ୍ୟୟ ହେଉଛି ମାନେ ଯେଉଁଟାକି ବ୍ୟୟ ହେବନି ବା ଯେଉଁ ପଦର କୌଣସି ଲିଙ୍ଗ, ବଚନ, ବିଭକ୍ତିରେ କୌଣସି ପରିବର୍ତ୍ତନ ହେବ ନାହିଁ, ତାକୁ ଅବ୍ୟୟ ପଦ କୁହାଯାଏ। ହେଲା, ତା'ର ଯଦି ଏକ୍ଜାମ୍ପଲ୍ ଦେଖିବା, ଓ, ଏବଂ, କିନ୍ତୁ, ଅଥବା, ଏଇସବୁ ଗୁଡ଼ାକ, ଏଥିରେ କୌଣସି ବି ପରିବର୍ତ୍ତନ ହେବନି। ଯଦି ଗୋଟେ ବାକ୍ୟରେ ଆମେ ମୁଁ ଏବଂ ଦେବି, ହେଲା, ରାମ, ଶ୍ୟାମ ଏବଂ ହରି ଘରକୁ ଯାଇଥିଲେ, ତ ଏବଂ ରହୁଛି। ଯଦି ମୁଁ ସେଠି ଲିଙ୍ଗ ପରିବର୍ତ୍ତନ କରିଦେବି, ରାମ, ଶ୍ୟାମ ଏବଂ ସୀତା, ଯଦି ସ୍ତ୍ରୀଲିଙ୍ଗ ରଖିବି, ସେଇ ଏବଂ ହିଁ ରହୁଛି। ସବୁ ପ୍ରକାର ଓ, କିନ୍ତୁ, ଅଥବା, ଓ, ଏ ସବୁ ଗୁଡ଼ାକର କୌଣସି ଚେଞ୍ଜେସ୍ ଆସିବନି। ଯଦି ବାକ୍ୟରେ କୌଣସି ପରିବର୍ତ୍ତନ କଲି, ତାହେଲେ ଏଗୁଡ଼ାକ କିଛିର ଚେଞ୍ଜ ହେବନି। ତେଣୁ ସେଇଟାକୁ ଅବ୍ୟୟ ପଦ କୁହାଯାଏ। ତ ଆମେ ପଢ଼ିବା କେମିତି କୋଶ୍ଚିନ୍ ଆସୁଛି ନା ତା'ର ପ୍ରକାରରୁ ଆସୁଛି। କେତେ ପ୍ରକାରର ଅବ୍ୟୟ ରହିଛି? ବହୁତ ପ୍ରକାରର ରହିଛି। ହେଲା, ସେଗୁଡ଼ାକ ସବୁଗୁଡ଼ାକ ଆମେ ଡିଟେଲ୍ସ ମନେ ରଖିବା, ବହୁତ ସହଜ। ଆଉ ଭଲ ଭାବରେ କୋଶ୍ଚିନ୍ ଆସିଲେ ଯେମିତି ଦେଖିକି ଜାଣିପାରିବା ଯେ କେଉଁ ପ୍ରକାର ଅବ୍ୟୟ ପକେଇଛି। ନିହାତି ଭାବରେ ଏଥିରୁ ଗୋଟେ କୋଶ୍ଚିନ୍ସ ଆସୁଛି। ଜାଣିଗଲେ ଯେ ଅବ୍ୟୟ ମାନେ ଯେଉଁ ପଦର କୌଣସି ପରିବର୍ତ୍ତନ ହେବ ନାହିଁ, ବଚନ, ଲିଙ୍ଗ, ବିଭକ୍ତିରେ କୌଣସି ପରିବର୍ତ୍ତନ ହେବ ନାହିଁ, ତାକୁ ଅବ୍ୟୟ ପଦ କୁହାଯାଏ। ତ ଅବ୍ୟୟ ହେଉଛି ଓ, ଏବଂ, କିନ୍ତୁ, ଅଥବା, ଏସବୁ ରହୁଛି। ଆହୁରି ବହୁତ ଗୁଡ଼ାଏ ରହୁଛି ପ୍ରକାର, ଦେଖିବା ଅବ୍ୟୟ। ଫାର୍ଷ୍ଟ ହେଉଛି ଆମର ପଦାନ୍ୱୟୀ ଅବ୍ୟୟ। ପଦାନ୍ୱୟୀ ଅବ୍ୟୟ କ'ଣ ନା, ଯେଉଁଟାକି ପଦ ଯେଉଁଗୁଡ଼ାକ ହେଇଥିବ। ଏଇଠି ଦେଖନ୍ତୁ, ପଦାନ୍ୱୟ ଅବ୍ୟୟ ମାନେ ପଦରୁ, ହେଲା, ପଦ ଯେଉଁଗୁଡ଼ାକ ଥିବ ପଦାନ୍ୱୟୀ। ଏଠି ନାଁରୁ ଜାଣିପାରୁଛେ ପଦ କେଉଁ କେଉଁ ପଦ ଥିବ ନା, ବିନା, ପ୍ରତି, ଅପେକ୍ଷା, ସହିତ, ନିମିତ୍ତ, ପରି, ଏସବୁ ଥିଲେ ତାକୁ ହେଉଛି ପଦାନ୍ୱୟ ଅବ୍ୟୟ କୁହାଯାଏ। ପୁରା ଡାଇରେକ୍ଟ ମନେ ରଖିବେ ଯେ ଦେଖନ୍ତୁ, ଗୋଟେ ବାକ୍ୟରେ ବିଦ୍ୟା ବିନା ଜୀବନ ବୃଥା। ତ ଏଇଠି ପଚାରିଥିବ ବିନାଟା କେଉଁ ପ୍ରକାରର ଅବ୍ୟୟ? କେଉଁ ପ୍ରକାର ନା, ପଦାନ୍ୱୟୀ ଅବ୍ୟୟ। କାହିଁକି ନା, ଆମେ ମନେ ରଖିଲେ ଯେ ଏଇଗୁଡ଼ା ହେଉଛି ପଦାନ୍ୱୟ ଅବ୍ୟୟ ଭିତରେ ଯାଉଛି, ଯେଉଁ ପଦ ଗୁଡ଼ାକ ଲାଗିଥିବ। ବିନା ହେଲା, ପ୍ରତି, ଅପେକ୍ଷା, ସହିତ, ନିମିତ୍ତ, ନିମିତ୍ତଟା ଇମ୍ପୋର୍ଟାଣ୍ଟ ରହୁଛି, ପରି। ପୁରା ଡାଇରେକ୍ଟ ମନେ ରଖିବେ। ଥରେ ଏକ୍ଜାମ୍ରେ ପଡ଼ିଥିଲା, ନିମିତ୍ତଟା ଆସିଥିଲା। ଦେଖିବେ, ପ୍ରିଭିୟସ୍ ଇୟର୍ କେବେ ଗୋଟେ ପଡ଼ିଥିଲା, ନିମିତ୍ତ ହେଉଛି ପଡ଼ିଥିଲା, ଯେଉଁଟାକି ପଦାନ୍ୱୟୀ ଅବ୍ୟୟ, ମନେ ରଖିବେ। ଆଉ ପ୍ରତିଟା ଇମ୍ପୋର୍ଟାଣ୍ଟ ରହୁଛି ପଦାନ୍ୱୟୀ ଅବ୍ୟୟ, ବିନା ବି ପଦାନ୍ୱୟୀ ଅବ୍ୟୟ। ଦେଖନ୍ତୁ, ଧନ ରୂପା ଉପାର୍ଜନ ନିମିତ୍ତ ତାର ଜୀବନ ଗଲା। ନିମିତ୍ତଟା କ'ଣ ପଚାରିଥିବ, କେଉଁ ପ୍ରକାରର ଅବ୍ୟୟ ନା, ପଦାନ୍ୱୟୀ ଅବ୍ୟୟ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ। ତାପରେ ତୁମ ପ୍ରତି ମୋର, ଏଇଠି ପ୍ରତି, ତୁମ ପ୍ରତି ମୋର ଆଶୀର୍ବାଦ ରହିଛି ବା ଯାହା ବି, ପ୍ରତିଟା କ'ଣ ନା, ସେଇଟା ବି ପଦାନ୍ୱୟୀ ଅବ୍ୟୟ। ତେଣୁ ଆମେ ଜାଣିଲେ ଏଇଠି ଗୋଟେ ପ୍ରକାର, ଆମେ ଜାଣିଲେ ଯେ ପଦାନ୍ୱୟୀ ଅବ୍ୟୟ କ'ଣ ନା, କ'ଣ କ'ଣ ଯାଉଛି ନା, ବିନା, ପ୍ରତି, ଦୁଇ ତିନି ଥର ପଢ଼ିଦେବେ, ମନେ ରହିଯିବ। ବିନା, ପ୍ରତି, ଅପେକ୍ଷା, ସହିତ, ନିମିତ୍ତ, ପରି, ଏଗୁଡ଼ାକ ଯେଉଁଠି ଥିବ ବାକ୍ୟରେ, ତାକୁ କୁହାଯାଏ ପଦାନ୍ୱୟୀ ଅବ୍ୟୟ। ନିମିତ୍ତ ପକେଇଥିଲା ତ, ଧନ ଉପାର୍ଜନ ନିମିତ୍ତ ତାର ଜୀବନ ଗଲା। ନିମିତ୍ତଟା କେଉଁ ପ୍ରକାରର ଅବ୍ୟୟ ନା, ପଦାନ୍ୱୟୀ ଅବ୍ୟୟ। ତେଣୁ ଏଗୁଡ଼ାକ ସବୁ ମନେ ରଖିବେ ଡାଇରେକ୍ଟ। ପରି ଗୋଟେ ରହୁଛି ପଦାନ୍ୱୟୀ ଅବ୍ୟୟ, ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା ଆଉ କେଉଁ ପ୍ରକାର ଅଛି। ଏଇଟା ଫାର୍ଷ୍ଟ ଗଲା, ତାପରେ ନେକ୍ସଟ, ହଁ, ଏଗୁଡ଼ାକ ସବୁ ଆସିଲା। ଆଉ ଯେଉଁଗୁଡ଼ାକ ରହିଛି ଟାଇପ୍ସ, ବିଭକ୍ତି ସୂଚକ ଅବ୍ୟୟ। ବିଭକ୍ତି ସୂଚକ କ'ଣ ନା, ଯେଉଁଠି ବିଭକ୍ତି ସବୁ ଲାଗିଥିବ। ଆମେ ଜାଣିଛନ୍ତି ଆମର ବିଭକ୍ତି କେତେ ପ୍ରକାରର ନା ବିଭକ୍ତି ରହୁଛି 7 ପ୍ରକାରର ଆମର। ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥ ବିଭକ୍ତି, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ତେଣୁ ବିଭକ୍ତିର ଚିହ୍ନ ଯେଉଁମାନେ ଜାଣିଥିବେ ସେଗୁଡ଼ାକ ଜାଣିପାରିବେ ଯେ ବିଭକ୍ତି ସୂଚକ ଅବ୍ୟୟ କ'ଣ କ'ଣ ନା ଯେଉଁଠି ବିଭକ୍ତିର ଚିହ୍ନ ଲାଗିଥିବ, ଦ୍ୱାରା, ଠାରୁ, ଦେହି, କର୍ତ୍ତୃକ, ଆହୁରି ବହୁତ ଗୁଡ଼ାଏ ଅଛି। ସବୁ ଯେତକ ବିଭକ୍ତି ଅଛି ଆମର, ପ୍ରଥମ ବିଭକ୍ତିର ଚିହ୍ନ କ'ଣ, ଦ୍ୱିତୀୟର ଚିହ୍ନ କ'ଣ, ତୃତୀୟର ଚିହ୍ନ କ'ଣ, ସବୁଗୁଡ଼ା ମନେ ରଖିବେ, ବିଭକ୍ତି ଚାପ୍ଟରରେ ଅଛି। ତ ସେଗୁଡ଼ା ହେଉଛି ବିଭକ୍ତି ସୂଚକ ଅବ୍ୟୟ। ତ ଏଇଠି ଇମ୍ପୋର୍ଟାଣ୍ଟ ରହୁଛି ଦ୍ୱାରା ଗୋଟେ, ଠାରୁ, ଦେଇ, ଏଇ ଯେଉଁ କର୍ତ୍ତୃକଟା ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି। ପଚାରିବ କେଉଁ ପ୍ରକାର ଅବ୍ୟୟ ନା ବିଭକ୍ତି ସୂଚକ ଅବ୍ୟୟ। ନେକ୍ସଟ ଏଇଟା ଡାଇରେକ୍ଟ ମନେ ରଖିବେ ଯେ ଦ୍ୱାରା, ଠାରୁ ଯେଉଁଠି ବିଭକ୍ତିର ଚିହ୍ନ ଲାଗିଥିବ ତାକୁ ବିଭକ୍ତି ସୂଚକ ଅବ୍ୟୟ କୁହାଯାଏ, ଆଉ କର୍ତ୍ତୃକ ମନେ ରଖିବେ। ନେକ୍ସଟ ଆସୁଛି 3 ନମ୍ବର ସଂଯୋଜକ ଅବ୍ୟୟ। ସଂଯୋଜକ ମାନେ କ'ଣ? ସଂଯୋଜକ ମାନେ ସଂଯୋଗ କରୁଥିବ, ଦୁଇଟା ବାକ୍ୟକୁ ଯୋଡ଼ୁଥିବ ଯେଉଁଟା, ସେଇଟା ହେଉଛି ସଂଯୋଜକ ଅବ୍ୟୟ। ଏଇ ଯେଉଁ ମୁଁ ଯେଉଁଟା କହିଥିଲି ଫାର୍ଷ୍ଟ ଷ୍ଟାର୍ଟିଂରୁ, ଏ ଯେଉଁ ଓ, ଏବଂ, ପୁଣି, ଆହୁରି, ମଧ୍ୟ, ଆଉ, ବି, ଏସବୁ ରହୁଛି ସଂଯୋଜକ ଅବ୍ୟୟ। କାହିଁକି ନା ଦୁଇଟା ବାକ୍ୟକୁ ସଂଯୋଗ କରୁଛି। ସଂଯୋଜକ କହିଲା ମାନେ ଦୁଇଟା ବାକ୍ୟକୁ ସଂଯୋଗ କରୁଛି। ଓ ଦେଖନ୍ତୁ ରାମ ଓ ଶ୍ୟାମ, ରାମ ଏବଂ ଶ୍ୟାମ, ଏସବୁ ଯଦି ରହିଥିବ ନା ସେଗୁଡ଼ାକ ସଂଯୋଜକ ଅବ୍ୟୟ କୁହାଯାଏ। ଡାଇରେକ୍ଟ ପୁରା ମନେ ରଖିବେ ଓ, ଏବଂ, ପୁଣି, ଆହୁରି, ମଧ୍ୟ, ଆଉ, ବି, ଏସବୁ ଯଦି ଥିବ ସଂଯୋଜକ ଅବ୍ୟୟ କୁହାଯାଏ। ଯେମିତିକି ମଧ୍ୟ, ସେ ଆମ ଘରକୁ ଆସିଲା ଏବଂ ମଧ୍ୟ ସେ ଘରକୁ ଆସିବା ମାତ୍ରେ ମଧ୍ୟ ମୋତେ ଦେଖା କଲା। ତ ଏଇ ପ୍ରକାର ଯେଉଁ ଗୋଟେ ଗୋଟେ ସେଣ୍ଟେନ୍ସ ଥାଏ ସେଠି ପଚାରିଥିବ ମଧ୍ୟଟା କେଉଁ ପ୍ରକାରର ଅବ୍ୟୟ, ସଂଯୋଜକ ଅବ୍ୟୟ। ପୁରା ଡାଇରେକ୍ଟ ମନେ ରଖିବେ ସଂଯୋଜକ ଭିତରେ ଯାଉଛି ଓ, ଏବଂ, ପୁଣି, ଆହୁରି, ମଧ୍ୟ, ଆଉ, ବି। ନେକ୍ସଟ ବିଯୋଜକ ଅବ୍ୟୟ 4 ନମ୍ବର। ବିଯୋଜକ ମାନେ କ'ଣ? ଗୋଟେ ବାକ୍ୟକୁ ବିଚ୍ଛେଦ କରୁଥିବ। ଏଇଠି ବୁଝିଦେବା ବିଚ୍ଛେଦ ମାନେ କ'ଣ କ'ଣ ଥିବ ନା କିନ୍ତୁ, ମାତ୍ର, ଅଥଚ, ତଥାପି, ଯେଉଁଟାକି ନେଗେଟିଭ୍ ଅର୍ଥରେ, ପରନ୍ତୁ, ଯଦିଓ। ମାନେ ସେ ଏଇଠି ଏକ୍ଜାମ୍ପଲ୍ ଗୋଟେ ଅଛି, ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କ ଦର୍ଶନ କରିପାରିଲି ନାହିଁ। ମାନେ ଅଥଚ, ମୁଁ ଗଲି ଅଥଚ, ଅଥଚଟା କ'ଣ ମାନେ ଗୋଟେ ବାକ୍ୟକୁ ଭାଙ୍ଗି ଦେଉଛି, ହେଲା, ମାନେ ବିଚ୍ଛେଦ କରିଦେଉଛି। ମୁଁ ପୁରୀ ଗଲି, ପୁରୀ ଯାଇଥିଲି କ'ଣ ପାଇଁ? ଜଗନ୍ନାଥଙ୍କୁ ତ ଦେଖିବା ପାଇଁ, ଅଥଚ ଦେଖିପାରିଲି ନାହିଁ, ଦର୍ଶନ କରିପାରିଲି ନାହିଁ, ଅଥଚ। ପଚାରିଥିବ ଅଥଚଟା କେଉଁ ପ୍ରକାରର ଅବ୍ୟୟ? ବିଯୋଜକ ଅବ୍ୟୟ। ଏଇଠି ମନେ ରଖିଦେବେ ସବୁ ବିଯୋଜକ ଭିତରେ ଯାଉଛି କିନ୍ତୁ ଯାଉଛି, ଯେଉଁଟାକି ମାନେ ମୁଁ ଘରକୁ ଗଲି କିନ୍ତୁ ତାକୁ ଦେଖା କରିପାରିଲି ନାହିଁ, ତ କିନ୍ତୁ ଯେଉଁଟାକି ବାକ୍ୟଟାକୁ ବିଚ୍ଛେଦ କରିବ। ମାତ୍ର, ଅଥଚ, ତଥାପି, ପରନ୍ତୁ, ଯଦିଓ, ଯଦିଓ ଇମ୍ପୋର୍ଟାଣ୍ଟ ରହୁଛି, ପରନ୍ତୁ, ଏଗୁଡ଼ାକ ସବୁ ବିଯୋଜକ ଭିତରେ ଯାଉଛି। ନେକ୍ସଟ 5 ନମ୍ବର ବିପ୍ସାର୍ଥକ। ଏଇଟା ସହଜ ବହୁତ। ବିପ୍ସାର୍ଥକ ମାନେ ଏଇଟା ତ ବହୁତ ସହଜ, ଯେମିତିକି 2ଥର ୟୁଜ୍ ହେଇଥିବ, ବାରମ୍ବାର, ପୁନଃ ପୁନଃ, ଘନ ଘନ, ଥରକୁ ଥର, ଲାଗ ଲାଗ, ହଟୁଣୁ, ମୁହୁର୍ମୁହୁ। ଏଇଟା ହେଉଛି ବିପ୍ସାର୍ଥକ ଅବ୍ୟୟ। ସେ ଏକ୍ଜାମ୍ପଲ୍ ଦେଇଥିବ ସେ ବାରମ୍ବାର ଘରକୁ ଆସିଲା, ବାରମ୍ବାରଟା କେଉଁ ପ୍ରକାରର ଅବ୍ୟୟ ନା ବିପ୍ସାର୍ଥକ। ବିପ୍ସାର୍ଥକ ମାନେ 2ଥର ୟୁଜ୍ ହେଇଥିବ, ଏଇଟା ଡାଇରେକ୍ଟ ମନେ ରଖିଦେବେ। ବିପ୍ସାର୍ଥକ ମାନେ 2ଥର ବା ଡବଲ୍ ଡବଲ୍ ଯେଉଁଟା ଆସୁଥିବ, ବାରମ୍ବାର, ପୁନଃ ପୁନଃ, ଘନ ଘନ, ଥରକୁ ଥର, ଲାଗ ଲାଗ, ଆଉ ହଟୁଣୁ। ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ହଟୁଣୁ ଆଉ ଗୋଟେ ମୁହୁ ମୁହୁ, ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ମନେ ରଖିବେ ବିପ୍ସାର୍ଥକ ଅବ୍ୟୟ, ହଟୁଣୁ, ମୁହୁ ମୁହୁ, ଏଇ ଦୁଇଟା। ନେକ୍ସଟ ଦେଖିବା 6 ନମ୍ବର ପରିମାଣ ସୂଚକ। ପରିମାଣ ମାନେ କ'ଣ? ପରିମାଣକୁ ବୁଝାଉଥିବ। ପରିମାଣ କ'ଣ? ଏତେ, ସେତେ, ଯେତେ, ଏପରି, ସେପରି, ଏଇସବୁ ହେଉଛି ପରିମାଣ। ମାନେ ଏତେ, ସେତେ, ଆମେ କହନ୍ତି ଏତେ, ଏତେ ପରିମାଣରେ ସେ ଘରକୁ ପରିବା ଆଣିଲା, ବା ସେତେ, ସେଇଟା ସେତେ ଭଲ ଲାଗୁନି, ତ ସେଇଟା କ'ଣ ପରିମାଣ ସୂଚକକୁ ବୁଝାଉଛି। ଏତେ, ସେତେ, ଯେତେ, ଯେପରି, ଏପରି, ସେପରି, ଏସବୁ ଡାଇରେକ୍ଟ ମନେ ରଖିଦେବେ, ପୁରା କୋଶ୍ଚେନ୍ ସେଣ୍ଟେନ୍ସରେ ଯେଉଁଟା ଦେଖାଯିବ ପୁରା କହିଦେବେ। ତାପରେ ଏହାପରେ ଆମେ କୋଶ୍ଚେନ୍ କରିବା, କୋଶ୍ଚେନ୍ କଲେ ଜାଣିପାରିବା। 7 ନମ୍ବର କାଳବୋଧକ, ମାନେ କାଳକୁ ସୂଚୁଥିବ। କାଳ କ'ଣ? ସର୍ବଦା, ଏଇକ୍ଷଣି, ସମ୍ପ୍ରତି, ଆଜିକାଲି, କେବେ, ତେବେ, ଅଧୁନା। କାଳ ମାନେ ସମୟକୁ ବୁଝାଉଥିବ। ସର୍ବଦା, ଏଇକ୍ଷଣି, ସମ୍ପ୍ରତି, ଆଜିକାଲି, କେବେ, ତେବେ, ଅଧୁନା, ହେଲା। ଏଗୁଡ଼ାକ ଆମେ କୋଶ୍ଚେନ୍ ଦେଖିଲେ ଜାଣିହେବ, ବୁଝିଲେ ସେଇଠି ସବୁଗୁଡ଼ା କରିହେବ, ଖାଲି ଏବେ ବୁଝିଦେବା। ନେକ୍ସଟ 8 ନମ୍ବର ସମ୍ଭାବନା ସୂଚକ। ସମ୍ଭାବନା ମାନେ ସମ୍ଭାବନା ଅର୍ଥକୁ ବୁଝାଉଥିବ, ଯେଉଁଟାକି ଯଦି, ଯେବେ, ଯଦ୍ୟପି, କାଳେ, ଯଦି, ଯଦି ସେ ଆସିବ ମୁଁ ଯିବି, ଏଇଟା ସମ୍ଭାବନାକୁ ସୂଚାଉଛି, ହେଲା। ତେଣୁ ଏଇଟା ହେଉଛି ସମ୍ଭାବନା ସୂଚକ ଅବ୍ୟୟ, ଯଦି, ଯେବେ, ଯଦ୍ୟପି, କାଳେ। ତାପରେ ନେକ୍ସଟ ଆସୁଛି ନିର୍ଦ୍ଦେଶାତ୍ମକ। ସରି, ନିଷେଧାର୍ଥକ। ନିଷେଧାର୍ଥକ, ନିଷେଧାର୍ଥକ ମାନେ କ'ଣ ନା ନେଗେଟିଭ୍ ଅର୍ଥରେ, ଯେଉଁଟାକି ଆମର ମାନେ ନ ଅର୍ଥରେ, ନଚେତ୍, ନ, ନି, ନା, ଏସବୁ। ନିଷେଧ ମାନେ ନିଷେଧ, ନାହିଁ ଅର୍ଥରେ ସବୁଗୁଡ଼ା, ନଚେତ୍, ନ, ନି, ନା। ତାପରେ 10 ନମ୍ବର ଆସୁଛି ସାଦୃଶ୍ୟାର୍ଥକ। ସାଦୃଶ୍ୟ ଅର୍ଥରେ ଯେମିତିକି କ'ଣ? ସାଦୃଶ୍ୟାର୍ଥକ ଅବ୍ୟୟ, ଯେପରି, ସେପରି, ଯଥା, ତଥା। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଯଥା ଗୋଟେ ଇମ୍ପୋର୍ଟାଣ୍ଟ, ତଥା, ଏଗୁଡ଼ା ସାଦୃଶ୍ୟାର୍ଥକ ଅବ୍ୟୟ। ପ୍ରାୟ, ପରି, ଏମନ୍ତ, ଏଇସବୁ ହେଉଛି ସାଦୃଶ୍ୟାର୍ଥକ ଅବ୍ୟୟ। ଏଇ ଦେଖନ୍ତୁ, ପରିଟା ଆମେ ପଢ଼ିଥିଲେ ପଦାନ୍ୱୟରେ ଥିଲା, ଏଠି ସାଦୃଶ୍ୟାର୍ଥକରେ ଅଛି। ତେଣୁ ବାକ୍ୟରେ ଦେଖିବେ ଯେଉଁଟା ବୁଝି ହେବ, ବାକ୍ୟଟାକୁ ବୁଝା ପଡ଼ୁଥିବ, ଯେଉଁଠି ଯେମିତି ବୁଝି ହେଉଥିବ ସେଇ ଅନୁସାରେ ଲେଖିବେ। ଏମନ୍ତ ଗୋଟେ ମନେ ରଖିବେ ଇମ୍ପୋର୍ଟାଣ୍ଟ, ସାଦୃଶ୍ୟାର୍ଥକ। ପ୍ରାୟ ବି ସାଦୃଶ୍ୟାର୍ଥକ। ଏସବୁ ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ବିକଳ୍ପାର୍ଥକ 11। ଏଇଟା ଜାଣିହେବ, ବିକଳ୍ପାର୍ଥକ ମାନେ ବିକଳ୍ପ ଅର୍ଥକୁ ବୁଝେଇବ। ଯେମିତିକି ଆମେ ବା, କିମ୍ବା, ଅବା, ନତୁବା, କି, ନୋହିଲେ। ବିକଳ୍ପ, ଏଇଟା କିମ୍ବା ସେଇଟା, ଏଇଟା ବା ସେଇଟା, ଏସବୁ ହେଉଛି ବିକଳ୍ପ ଅର୍ଥକୁ ବୁଝେଇବ। ନତୁବା, କି, ନୋହିଲେ, ଏଇଟା। ତାପରେ ସମ୍ମତି ସୂଚକ 12ରେ। ସମ୍ମତି କ'ଣ ଆମେ ଜାଣିଛନ୍ତି, ସମ୍ମତି ଅର୍ଥକୁ ବୁଝେଇବ, ନିଶ୍ଚୟ ଅର୍ଥକୁ। ହଁ, ଆଜ୍ଞା, ଅବଧାନ, ସିନା, ଏସବୁ ଆମେ କହନ୍ତିନି, ସମ୍ମତି କହନ୍ତି। ସେ କହିଲା ତୁ ଏଇଟା ଖାଇବ କି? ହଁ, ମୁଁ ସମ୍ମତି ପ୍ରକାଶ କଲି। ତେଣୁ ହଁ, ଆଜ୍ଞା, ସାବଧାନ, ସିନା, ଏସବୁ ଡାଇରେକ୍ଟ ମନେ ରଖିବେ ସମ୍ମତି ସୂଚକ। ନେକ୍ସଟ ଦେଖିବା, ଆଉ ଅଳ୍ପ କିଛି ଅଛି, ତାପରେ ଆମେ କୋଶ୍ଚେନ୍ସ କରିବା। କୋଶ୍ଚେନ୍ସ କଲେ ଜାଣିହେବ। ଦେଖନ୍ତୁ, କ୍ରମବୋଧକ। କ୍ରମବୋଧକ କ'ଣ ନା କ୍ରମ ଲାଗିଥିବ, ଯେମିତିକି ଯଥାକ୍ରମେ, ଧୀରେ ଧୀରେ, କ୍ରମେ କ୍ରମେ, ସୈନ୍ୟେ ସୈନ୍ୟେ। ମନେ ରଖିବେ, ସୈନ୍ୟେ ସୈନ୍ୟେ, କ୍ରମେ କ୍ରମେ, ଏସବୁ ହେଉଛି କ୍ରମବୋଧକ ଅବ୍ୟୟ। ନେକ୍ସଟ ଦେଖିବା ନିଶ୍ଚୟବୋଧକ 14 ନମ୍ବର। ନିଶ୍ଚୟ ଅର୍ଥକୁ ପ୍ରକାଶ କରିବ, ସିନା, ନିଶ୍ଚୟ, ନିତ୍ୟାନ୍ତ, ଅବଶ୍ୟ। ଡାଇରେକ୍ଟ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ନିଶ୍ଚୟବୋଧକ ମାନେ ନିଶ୍ଚୟ ଅର୍ଥରେ, ଯେମିତିକି ଅବଶ୍ୟ, ତୁମେ ଅବଶ୍ୟ ଏଠାକୁ ଆସ। ଅବଶ୍ୟ ମାନେ ନିଶ୍ଚୟ ଆସିବ, ଅବଶ୍ୟ ଆସିବ। ନିତ୍ୟାନ୍ତ, ନିଶ୍ଚୟ, ଏସବୁ ନିଶ୍ଚୟବୋଧକ ଅବ୍ୟୟ। ନେକ୍ସଟ ଆସୁଛି 15ରେ ଧ୍ୱନ୍ୟାନୁକାରୀ ଅବ୍ୟୟ ବା ଶବ୍ଦାନୁକାରୀ। ଧ୍ୱନ୍ୟାନୁକାରୀ ବା ଶବ୍ଦାନୁକାରୀ, ଧ୍ୱନିରୁ ଆମେ ଜାଣିପାରୁଛନ୍ତି ଯେଉଁଟାକି ସାଉଣ୍ଡ ଆସୁଥିବ। ଧ୍ୱନି ମାନେ କ'ଣ? ଶବ୍ଦ, ଶବ୍ଦ ହେଉଥିବ। ଠନ୍ ଠନ୍, ଟିକ୍ ଟିକ୍, ମଟ୍ ମଟ୍, ଉଡ଼ୁ ଉଡ଼ୁ, ଭୋ ଭୋ, ସୁ ସୁ, ଭୁସ୍ ଭୁସ୍, ଠୋ ଠୋ। ଯେଉଁଠି ଶବ୍ଦ ଆସୁଥିବ, ଧ୍ୱନି ଉଚ୍ଚାରଣ, ଧ୍ୱନି ଆସୁଥିବ, ସେଇଠି ହେଉଛି ଧ୍ୱନ୍ୟାନୁକାରୀ ଅବ୍ୟୟ। ଏଠି ଦେଖିଲେ ଜାଣିପାରିବେ ଯେଉଁଟା ଶବ୍ଦ ସବୁ ଆସୁଛି, ମଟ୍ ମଟ୍, ଉଡ଼ୁ ଉଡ଼ୁ, ଭୋ ଭୋ, ସୁ ସୁ। ତାପରେ 16ରେ ହେତୁବୋଧକ। ହେତୁବୋଧକ ମାନେ କ'ଣ? ହେତୁ ଅର୍ଥରେ, ବୁଝିପାରିଲେ ତ? ଏଇଟା ପକେଇଥିଲା ଗୋଟେ ଏକ୍ଜାମ୍ରେ, ଇମ୍ପୋର୍ଟାଣ୍ଟ ରହୁଛି। ହେତୁବୋଧକ, ଏଣୁ, ତେଣୁ, ସୁତରାଂ, ଯେଣୁ, ଅତେବ, କାହିଁକି ନା। ଏଇଟା ହେଉଛି ହେତୁବୋଧକ, ମାନେ ସେହି ହେତୁରୁ, ସୁତରାଂ ଆମେ କହନ୍ତିନି, ସୁତରାଂ, ତେଣୁ, ମାନେ ସେ ଆସିଲା, ମାନେ ସେ ଏଇଟା କରିଥିଲା ତେଣୁ, ମାନେ ଏଠି ହେତୁବୋଧକରେ ବୁଝଉଛି। ତେଣୁ, ଏଣୁ, ସୁତରାଂ, ଯେଣୁ, ଅତଏବ, କାହିଁକି ନା, ଏସବୁ। ତାପରେ ଭାବବାଚକ। ଭାବବାଚକ ବା ବିସ୍ମୟ ସୂଚକ ମାନେ ଭାବ ଅର୍ଥରେ, ଯେମିତିକି ଆମେ କହନ୍ତି ଓହୋ, ବା, ସାବାସ୍, ଛି ଛି, ଆହା, ଏସବୁ ଭାବ ଅର୍ଥରେ ମାନେ ୟୁଜ୍ କରାଯାଏ। ତେଣୁ ଏଇଟା ହେଉଛି ଭାବବାଚକ ଅବ୍ୟୟ। ତାପରେ 18ରେ ସମ୍ବୋଧନ ସୂଚକ। ସମ୍ବୋଧନ, ଆମେ ସମ୍ବୋଧନ କରନ୍ତି, ହେ, ଲୋ, ଆଲୋ, ଗୋ, ଆହେ, ରେ, ଏସବୁ ସମ୍ବୋଧନ ଅର୍ଥରେ ୟୁଜ୍ କରାଯାଏ। ପ୍ରଶ୍ନବାଚକ, ଏଇଟା ସହଜ, ପ୍ରଶ୍ନ ଆମେ ପଚାରନ୍ତି ଯେଉଁଟା ପ୍ରଶ୍ନବାଚକ ଅବ୍ୟୟ, ଯେମିତିକି କେଉଁ, ପରା, କ'ଣ, କି, ଏସବୁ ତ ସହଜ ଆମେ ଜାଣିଛନ୍ତି। ତାପରେ ନେକ୍ସଟ ଆଉ କ'ଣ ଅଛି? ପଦ ବିକାରମୂଳକ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି। ପଦ ବିକାରମୂଳକ ଅବ୍ୟୟ କ'ଣ ନା ଏକ୍ଜାମ୍ପଲ୍ ତାର ଦେଖିବା ଯଦି, ପାଠ ଷାଠ, ମାନେ ପାଠ ସହିତ ଗୋଟେ ଷାଠ ଯୋଡ଼ା ହେଇଛି। ଷାଠଟା ଯାହାରିକି ଅର୍ଥ ବୁଝା ପଡ଼ୁନି, ଗୋଟେର ଅର୍ଥ ଥିବ ଆଉ ଗୋଟେର ଅର୍ଥ ବୁଝା ପଡ଼ୁନି, ତାକୁ ଯୋଡ଼ା ହେଇଥିବ। ଗାଁ ଗଣ୍ଡା, ଗାଁ ତା ସହିତ ଗଣ୍ଡା ଯୋଡ଼ି ଦେଲେ। ଜମି ଫମି, ଜମି ଆମେ ଜାଣିଛନ୍ତି, କିନ୍ତୁ ଫମି ଗୋଟେ ଯୋଡ଼ି ଦେଲେ, ସେଇଟା ହେଉଛି ପଦ ବିକାରମୂଳକ ଅବ୍ୟୟ। ପାଠ ଷାଠ, ଗାଁ ଗଣ୍ଡା, ଜମି ଫମି, ଡାଇରେକ୍ଟ ଏଗୁଡ଼ା ଏକ୍ଜାମ୍ପଲ୍ ମନେ ରଖିଦେବେ, ଏକ୍ଜାମ୍ରେ ପଡ଼ିଲେ ଆସିଯିବ, ଡାଇରେକ୍ଟ କରିଦେବେ। ଅନୁଭୂତି ସୂଚକ 21। ଅନୁଭୂତି ମାନେ ଗୋଟେ ଅନୁଭୂତି କ୍ରିଏଟ୍ ହେବ, ଆମ ଭିତରେ ଅନୁଭୂତି ଆସିବ। କ'ଣ ନା ଛଟପଟ, ଗଲଗଲ, ବଲବଲ, କୁତୁକୁତୁ, ସଲସଲ। ଯାହା ବି କିଛି ଆମେ କାର୍ଯ୍ୟ କଲେ ଗୋଟେ ଅନୁଭୂତି, ଯେମିତି ଗଲଗଲ ଆମେ କହନ୍ତି, ସାରୁ ଖାଇଲେ ତଣ୍ଟି ଗଲଗଲ ହୁଏ, ତ ସେଇଟା ହେଉଛି ଗଲଗଲ ହେଲା। ତ ଅନୁଭୂତି, ଆମକୁ ଅନୁଭୂତି ଆମକୁ ଲାଗିଲା, ସେଇଟା ଆମକୁ ଫିଲ୍ ହେଲା, ସେଇଟା ହେଉଛି ଅନୁଭୂତି ସୂଚକ ଅବ୍ୟୟ। ତାପରେ 22 ଆଳଙ୍କାରିକ ଅବ୍ୟୟ। ତ ଦେଖନ୍ତୁ, ଅବ୍ୟୟର ପ୍ରକାର ବହୁତ ଗୁଡ଼ାଏ ଅଛି, ତେଣୁ ଭଲସେ ସବୁଗୁଡ଼ା ଦେଖିବେ। ଆଳଙ୍କାରିକ କ'ଣ? ଗୋଟେ ଅଳଙ୍କାର ଗୁଡ଼ାକ ସବୁ ଲାଗିଥିବ, ଯେଉଁଟାକି ସୁନ୍ଦର କରିବା ପାଇଁ ବାକ୍ୟକୁ। ଟିକି, ତ, ଟି, ମ, ପରା, ଏଇଟା ବି ଇମ୍ପୋର୍ଟାଣ୍ଟ ରହୁଛି। ଡକ୍ଟର ଦାସ ଜଣେ ମଣିଷ ନୁହନ୍ତି, ସେ ତ ଜଣେ ଦେବତା। ତ ଅଛି, ଏଇଟା ଗୋଟେ ଆଳଙ୍କାରିକ, ମାନେ ବାକ୍ୟଟାକୁ ସୁନ୍ଦର କରିବା ପାଇଁ ଗୋଟେ ମାନେ ବ୍ୟବହାର କରାଗଲା। ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ତ ଅଛି, ତ ଏଇଟା ହେଉଛି ଆଳଙ୍କାରିକ ଅବ୍ୟୟ। ତୁ ଏଇଠି ବସିଥିବୁ, କୁଆଡ଼େ ଯିବୁ ନାହିଁ, ଟି, ଟି ଆମେ ଲଗାନ୍ତି, ଏଇଟା ବି ଆଳଙ୍କାରିକ ଅବ୍ୟୟ। ଟିକି, ତ, ଟି, ମ, ପରା, ଏସବୁ ବାକ୍ୟକୁ ଭଲ ଲାଗିବା ପାଇଁ ଆମେ ୟୁଜ୍ କରନ୍ତି। ତାପରେ 23 ନମ୍ବର, ଆଉ କେତୋଟି ଅଛି? ସରିଗଲା। ଆଉ ଗୋଟେ ପରେ ଆମେ କୋଶ୍ଚିନ୍ସ କରିବା। ସମୁଦାୟ ସୂଚକ ଅବ୍ୟୟ କ'ଣ ନା ଇତ୍ୟାଦି, ଆଦି, ପ୍ରଭୃତି, ଓଗେର, ସମୁଦାୟ ଅର୍ଥକୁ ବୁଝା ପଡ଼ିବ। ଆମେ ଯେତେବେଳେ ବାକ୍ୟକୁ ଲେଖନ୍ତି, ଲାଷ୍ଟକୁ ଯେତେବେଳେ ଆଦି, ଆମେ ଏଇ ଯେଉଁ ଇତ୍ୟାଦି, ଯାହା ଯାହା ଏଇଆ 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 ଇତ୍ୟାଦି, ମାନେ ବାକ୍ୟର ସମୁଦାୟ ସେଠି କରିଦେଲେ। ଇତ୍ୟାଦି, ଆଦି, ପ୍ରଭୃତି, ଓଗେରଟା ଇମ୍ପୋର୍ଟାଣ୍ଟ ରହୁଛି। ଓଗେର ଗୋଟେ ମନେ ରଖିବେ ସମୁଦାୟ ସୂଚକ ଅବ୍ୟୟ। ତ ଏଗୁଡ଼ାକ ରହୁଛି ସମୁଦାୟ ସୂଚକ ଅବ୍ୟୟ। ନେକ୍ସଟ ସରିଗଲା। ଏତକ ହେଉଛି ଅବ୍ୟୟର ପ୍ରକାର। ଏଇଥିରୁ ହିଁ କୋଶ୍ଚିନ୍ସ ନିହାତି ଭାବରେ ଆସିବ, ଭଲ ଭାବରେ ମନେ ରଖିବେ। କୋଶ୍ଚିନ୍ସ କରିବା, ଦେଖିବା କେମିତି କ'ଣ କରିହେଉଛି। ଯେଉଁ ପଦ ଲିଙ୍ଗ, ବଚନ, କାରକ, ବିଭକ୍ତି ଭେଦରେ କୌଣସି ଭେଦରେ ପରିବର୍ତ୍ତନ ହୁଏ ନାହିଁ, ତାକୁ କି ପଦ କୁହାଯାଏ? ଏଇଟା ତ ଆମେ ଜାଣିଲେ, ଯେଉଁଟାକି ଲିଙ୍ଗର, ବଚନର, କାରକ ଏସବୁର ବିଭକ୍ତିରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଅବ୍ୟୟ ପଦ କୁହାଯାଏ, option A. Next question number 2, ମା, ମାତୃଭୂମି, ମାତୃଭାଷା ପରି ଆଉ କେହି ବଡ଼ ନୁହଁ, ଏଇଟା କି ପ୍ରକାର ଅବ୍ୟୟ? ସେ ଦେଖନ୍ତୁ, ଏଇଠି ପଚାରିଛି ପରି, ପରିଟା କେଉଁ ପ୍ରକାରର ଅବ୍ୟୟ? ଏଇଟା କ'ଣ ହେବ? ଆମେ ପଢ଼ିଛନ୍ତି, ମୁଁ କହିଥିଲି ପରିଟା ହେଉଛି ପଦାନ୍ୱୟୀ ଅବ୍ୟୟ, 2 ନମ୍ବର ବି। ପରି, ପ୍ରତି, ଆଉ କ'ଣ ଥିଲା ପଦାନ୍ୱୟ ଅବ୍ୟୟରେ ନା ପରି, ପ୍ରତି, ଆହୁରି ଯାହା ଯାହା ଥିଲା ସବୁ ମନେ ରଖିବେ, ମୋର ମନେ ପଡ଼ୁନି। ତ ଏଇସବୁ ଥିଲା, ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ମା, ମାତୃଭୂମି, ମାତୃଭାଷା ପରି ଆଉ କେହି ବଡ଼ ନୁହଁ, ତ ପରିଟା ହେଉଛି ଗୋଟେ ପଦାନ୍ୱୟୀ ଅବ୍ୟୟ। ନେକ୍ସଟ ଦେଖିବା, ସହିତ ଥିଲା, ହଁ ଆଉ ଗୋଟେ ସହିତ ଥିଲା, ପରି, ପ୍ରତି, ସହିତ, ଆହୁରି ଯାହା ସବୁ ଥିଲା ମନେ ରଖିବେ। ନେକ୍ସଟ ପଦାନ୍ୱୟୀ ଅବ୍ୟୟଟା ଇମ୍ପୋର୍ଟାଣ୍ଟ ରହୁଛି ପୁରା, ନିମିତ୍ତ ଥିଲା, ହେଲା, ପରିଟା ହେଉଛି ପଦାନ୍ୱୟୀ। ନେକ୍ସଟ 3 ନମ୍ବର, ଏଇଟା ଗୋଟେ ପଦ ଲାଗିଛି, ହେଲା, ତେଣୁ ପଦାନ୍ୱୟୀ। ନିର୍ବାଚନ ଦ୍ୱାରା ପ୍ରତିନିଧି ବଛା ହୁଅନ୍ତି, ଏଇଟା କି ପ୍ରକାର ଅବ୍ୟୟ? ଦ୍ୱାରା, ଦ୍ୱାରାଟା ଆମେ ଜାଣିଲେ କ'ଣ ନା ଏଇଟା ଗୋଟେ ବିଭକ୍ତିର ଚିହ୍ନ। କେଉଁ ବିଭକ୍ତିର? ଏଇଟା ତୃତୀୟ ବିଭକ୍ତିର ଚିହ୍ନ, ତେଣୁ ଏଠି ହେଉଛି ଅପସନ୍ ସି, ବିଭକ୍ତି ସୂଚକ ଅବ୍ୟୟ। କ୍ୱେଶ୍ଚନ୍ ନମ୍ବର 4, ଥରକୁ ଥର ପଡ଼ିତଳେ ଚାଲଇ ଅଭ୍ୟାସର ବଳେ, ଥରକୁ ଥର ଏଇଟା କ'ଣ ନା ବିପ୍ସାର୍ଥକ ଅବ୍ୟୟ, କହିଥିଲି ଅପସନ୍ ଏ। ଯେଉଁଠି ଥରକୁ ଥର, ବାରମ୍ବାର, ପୁନଃ ପୁନଃ, ଡବଲ୍ ଥିବ, ସେଇଟା ବିପ୍ସାର୍ଥକ ଅବ୍ୟୟ କୁହାଯାଏ। ନେକ୍ସଟ 5 ନମ୍ବର, ଜେଡ଼େ ବାଉଁଶକୁ ସେଡ଼େ ପୋଲ, କି ପ୍ରକାର ଅବ୍ୟୟ? ଜେଡ଼େ ବାଉଁଶକୁ ସେଡ଼େ, ଏଇଟା କ'ଣ ହେବ ନା ପରିମାଣ, ପରିମାଣକୁ ବୁଝାଉଛି। ଦେଖନ୍ତୁ, ଜେଡ଼େ ବାଉଁଶ, ବାଉଁଶ ଜେଡ଼ିକି ସେଡ଼ିକି ପୋଲ, ତେଣୁ ଏଇଟା ଗୋଟେ କ'ଣ ପରିମାଣକୁ ବୁଝାଉଛି। ଜେଡ଼େ, ସେଡ଼େ ଏସବୁ କହିଥିଲି, ଯେତେ, ସେତେ, ଏସବୁ ପରିମାଣ ସୂଚକ ଅବ୍ୟୟ, ଅପସନ୍ ବି। ନେକ୍ସଟ ଭଲ ଭାବରେ ବୁଝିବେ, ଜାଣିହେବ। କ୍ୱେଶ୍ଚନ୍ ନମ୍ବର 6, ଯଦି ତୁମେ ଆସିବ ମୁଁ ଯିବି, ଏଇଠି ଯଦି ପଚାରୁଛି କେଉଁ ପ୍ରକାରର ଅବ୍ୟୟ? ଯଦିଟା କେଉଁ ପ୍ରକାର ଅବ୍ୟୟ ନା ଯଦି ତୁମେ ଆସିବ, ଯଦି କ'ଣ ନା ସମ୍ଭାବନା ସୂଚକ ଅବ୍ୟୟ, ହେଲା। ଯଦି ତୁମେ ଆସିବ ମୁଁ ଯିବି, ମାନେ ଯଦି କ'ଣ ସମ୍ଭାବନାକୁ ବୁଝାଉଛି, ତେଣୁ ସମ୍ଭାବନା ସୂଚକ ଅବ୍ୟୟ। ଯେତେକ ସମ୍ଭାବନା ସୂଚକ ଅବ୍ୟୟ ଥିଲା, ଯଦି, ଯେବେ, ଏସବୁ ମନେ ରଖିଦେବେ ଡାଇରେକ୍ଟ ପୁରା ଯାହା ଯାହା ମୁଁ କହିଥିଲି। ତାପରେ 7 ନମ୍ବର, ଘଣ୍ଟା ଠଣ ଠଣ ବାଜିଲା, ଠଣ ଠଣ କ'ଣ ଜାଣିଲେ ଯେ ଧ୍ୱନ୍ୟାତ୍ମକ ଶବ୍ଦ ହେଲା, ତେଣୁ ଧ୍ୱନିକୁ ବୁଝାଉଛି, ଧ୍ୱନ୍ୟାତ୍ମକ ଅବ୍ୟୟ। ନେକ୍ସଟ 8 ନମ୍ବର, ବିଦ୍ୟା ସମ୍ପଦେ ଯଥା ନମନ୍ତି ବୁଧେ, କି ପ୍ରକାର ଅବ୍ୟୟ? ଯଥାଟା କେଉଁ ପ୍ରକାରର ଅବ୍ୟୟ? ବିଦ୍ୟା ସମ୍ପଦେ ଯଥା ନମନ୍ତି ବୁଧେ, କ'ଣ ହେବ ନା ସାଦୃଶ୍ୟବୋଧକ ଅବ୍ୟୟ, ଅପସନ୍ ବି। ଯଥା ଥିଲେ କ'ଣ ନା ସାଦୃଶ୍ୟବୋଧକ ଅବ୍ୟୟ ଲାଗିଥାଏ। ଯଥା, ତଥା, ଆହୁରି ଯାହା ଯାହା ଥିଲା ସବୁ ମନେ ରଖିଦେବେ ସାଦୃଶ୍ୟବୋଧକ ଅବ୍ୟୟରେ। ନେକ୍ସଟ 8 ନମ୍ବର, ଏଠି ରାମ କିମ୍ବା ହରି। ଆମେ ଜାଣିଗଲେ କିମ୍ବା ଆସୁଛି ମାନେ ନିହାତି ଭାବରେ ସେ ବିକଳ୍ପ ଅର୍ଥରେ ବ୍ୟବହାର ହୋଇଛି। ଇଏ କିମ୍ବା ସିଏ, ରାମ କିମ୍ବା ହରି, ଏଠି ବିକଳ୍ପାର୍ଥକ ଅବ୍ୟୟ, ଅପସନ୍ ଡି। ନେକ୍ସଟ, ଏଇ ଯେଉଁ ବିକଳ୍ପାର୍ଥକରେ କ'ଣ ଥାଏ? କିମ୍ବା, ବା, ଅବା, ନତୁବା, ଏଇସବୁ। 9, ତାପରେ 10 ନମ୍ବର, ତୁ ଯା ନା କି ପ୍ରକାର ଅବ୍ୟୟ? ଯା ନା ମାନେ ତୁ ଯା ନା ମାନେ ନିଷେଧାର୍ଥକ, ମାନେ ତାକୁ ମନା କରାଯାଉଛି ତୁ ଯା ନା, ହେଲା, ଅପସନ୍ ଏ। ନେକ୍ସଟ, ନିଷେଧାର୍ଥକ ମାନେ ଯେଉଁଟାକି ମାନେ ନେଗେଟିଭ୍ ଅର୍ଥରେ ବ୍ୟବହାର ହେବ, ନା, ନୋ, ନି, ନଚେ, ଏଇସବୁ। କ୍ୱେଶ୍ଚନ୍ ନମ୍ବର 11, ବାପା ପୁଅକୁ କହିଲେ ତୁ ଯାନି ଚିନି ଆଣିବାକୁ, ଏଇଟା କେଉଁ ପ୍ରକାର ଅବ୍ୟୟ ହେବ? ଏଇଟା କ'ଣ ପଜିଟିଭ୍ ଅର୍ଥରେ, ମାନେ ତାକୁ ପଠଉଛନ୍ତି ଯେ ତୁ ଯାନି ଚିନି ଆଣିବାକୁ, ମାନେ ଯା, ହେଲା। ଆମେ ଏମିତି କହନ୍ତିନି ତୁ ଯାନି ଏଇଟା ନେଇ ଆସିବୁ, ତ ସେଇଟା ହେଉଛି କ'ଣ ହେବ ନା ଆମର କେଉଁ ପ୍ରକାର ଅବ୍ୟୟ ହେବ ନା ନିଶ୍ଚୟ ବୋଧକ, ହେଲା, ଅପସନ୍ ଏ, 11 ନମ୍ବର ଏ, ନିଶ୍ଚୟ ବୋଧକ ଅବ୍ୟୟ, ମାନେ ତାକୁ କହୁଛନ୍ତି ଯେ ତୁ ଯା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 12, ରାମ ଶ୍ୟାମ ଆଦି କେହି ଆସିନାହାନ୍ତି। ଆଦି, ଏଇଟା କହିଥିଲି, ଆଦିଟା କେଉଁ ପ୍ରକାର ଅବ୍ୟୟ ନା ଆଦିଟା ହେଉଛି ଆମର କ'ଣ ହେବ ଏଠି ଅନୁଭୂତି ଆଳଙ୍କାରିକ ପଦ ସମୁଦାୟ ହେବ, ଯେଉଁଟାକି ଲାଷ୍ଟକୁ ଲାଗିଥିବ। ପ୍ରଭୃତି, ଆଦି, ଇତ୍ୟାଦି, ଏସବୁ ହେଉଛି ସମୁଦାୟ ସୂଚକ ଅବ୍ୟୟ। ତାପରେ ନେକ୍ସଟ 13 ନମ୍ବର, ଗଲାଣି ତ ଗଲା କଥାରେ ସଙ୍ଗାତ। ଏଇଟା ସହଜଟେ, ତ ଅଛି ମାନେ କ'ଣ ଆଳଙ୍କାରିକ ଅର୍ଥରେ, ହେଲା, ଅପସନ୍ ସି, ଅଳଙ୍କାରିକ ଅବ୍ୟୟ। ତ, ଟି, ପରା, ଏସବୁ ହେଉଛି ଆଳଙ୍କାରିକ ଅବ୍ୟୟ। ନେକ୍ସଟ ଦେଖିବା 14 ନମ୍ବର, ହେ ଟୋକା। ହେ କ'ଣ ଏଠି ହେ ଜାଣିଗଲେ ଯେ ସମ୍ବୋଧନ କରାଯାଇଛି, ସମ୍ବୋଧନମୂଳକ। 15 ନମ୍ବର, ଟିକି ବହୁଟି ଟିକିଏ ପାଣିକି ଯିବୁ ନାହିଁ ଟି। ଏଠି ଟିଟା ପଚାରିଛି, ଟି କ'ଣ ହେବ? ଆଳଙ୍କାରିକ ଅବ୍ୟୟ, option A, 15 number A. Next 16 number, ସାରୁ ଖାଇଲେ ତଣ୍ଟି ଗଲଗଲ ହୁଏ। ତ ଏଇଟା ଆମେ ଜାଣିଥିଲେ, ଗଲଗଲ ମାନେ ଅନୁଭୂତି, ଅନୁଭୂତି ତାର ଗୋଟେ ଅନୁଭୂତି ଆସୁଛି, ଗଲଗଲ ସଲସଲ ଏସବୁ ହେଉଛି ଅନୁଭୂତି। ତୁ କେଉଁ ଗାଈର ଗୋବର? 17 ନମ୍ବର, ତୋତେ ପଚାରିଥାନ୍ତି କି ପ୍ରକାର ଅବ୍ୟୟ? କେଉଁ, କେଉଁଟା ଆମେ ଜାଣିଗଲେ ପ୍ରଶ୍ନବାଚକ ଅବ୍ୟୟ। ଏଇଟା ପ୍ରଶ୍ନ ପଚାରିଛି ନା, କେଉଁ ପ୍ରଶ୍ନବାଚକ ଅବ୍ୟୟ। 18 ନମ୍ବର ଯଦି ଦେଖିବା ନା, ଓହ କି ଗରମ, ଓହ କି ଗରମ, ଓଟା କ'ଣ ହେବ? ଏଟା ଭାବ ଅର୍ଥକୁ ପ୍ରକାଶ କରୁଛି, ଓହ କି ଗରମ, ହେଲା। ତେଣୁ ଭାବବାଚକରେ ଓହ ଆସିଛି, ଆଉ ଯାହା ଯାହା ଥିଲା ସବୁ ମନେ ରଖିଦେବେ। 19 ନମ୍ବର, ଚୋର ଟଙ୍କା ଟୋକର ଧରି ପଳେଇଛି। ଟଙ୍କା ଟୋକର ଏଇଠି ଇମ୍ପୋର୍ଟାଣ୍ଟ, ପଦ ବିକାରମୂଳକ ଅବ୍ୟୟ କହିଥିଲି, ପଦ ବିକାରମୂଳକ ଅବ୍ୟୟ। 19 ନମ୍ବର କ'ଣ ହେବ ନା ଆମର ବି ହେବ, ହେଲା। ପଦ ଯେଉଁଟାକି ଟଙ୍କା ଟୋକର, ଜମି ବାଡ଼ି, ଗାଁ ଗଣ୍ଡା, ଏସବୁ ପଦକୁ ବିକାର କରୁଛି, ମାନେ ଟଙ୍କା ଠିକ୍ ଅଛି ପୁଣି ଟୋକର ତା ସାଙ୍ଗରେ ଗୋଟେ ଯୋଡ଼ି ହେଇଛି, ହେଲା। ତ ସେଇଟା ହେଉଛି ପଦ ବିକାରମୂଳକ ଅବ୍ୟୟ। ତ ଇଏ ଆମର ଥିଲା ଆମର ଅବ୍ୟୟର ସବୁଗୁଡ଼ାକ ଚାପ୍ଟର। ଏତିକିରୁ ହିଁ କୋଶ୍ଚିନ୍ ଆସିବ, ଯେତକ କହିଲି ତାକୁ ମନେ ରଖିଦେବେ ଡାଇରେକ୍ଟ ପୁରା ଏକ୍ଜାମ୍ପଲ୍ ସହିତ। ଏଥିରୁ ଇମ୍ପୋର୍ଟାଣ୍ଟ ରହୁଛି ଯେଉଁଟାକି ବିଭକ୍ତି ସୂଚକ ଅବ୍ୟୟଟା ପକେଇଥାଏ ଏକ୍ଜାମ୍ରେ, ଆଉ ହେତୁ ଅର୍ଥକ, ହେତୁ ବୋଚକ ଯେଉଁ ହେତୁ ଅର୍ଥକ ଅବ୍ୟୟ, ଆଉ ଗୋଟେ ହେଉଛି ଆମର ଫାଷ୍ଟ ଯେଉଁ ପଦାନ୍ୱୟ ଅବ୍ୟୟଟା ଇମ୍ପୋର୍ଟାଣ୍ଟ, ଡାଇରେକ୍ଟ ପୁରା ମନେ ରଖିଦେବେ ଯାହା ଯାହା ସବୁ ଅଛି ତାର ପ୍ରତି, ବିନା, ଆଉ ଯାହା ଯେତକ ଥିଲା ସବୁଗୁଡ଼ା ମନେ ରଖିଦେବେ। ଆଉ ବିଭକ୍ତି ସବୁଗୁଡ଼ା ମନେ ରଖିବେ, ପ୍ରଥମା, ଦ୍ୱିତୀୟା, ତୃତୀୟା, ସେ ଅନୁସାରେ ବିଭକ୍ତିର ଚିହ୍ନ ପଢ଼ିଲେ କରିପାରିବେ। ତ ଇଏ ଥିଲା। ଆଉ ନିମିତ୍ତଟା ମନେ ରଖିବେ ପଦାନ୍ୱୟ ଅବ୍ୟୟ। ତ ଆଉ ସବୁଗୁଡ଼ାକ ଡାଇରେକ୍ଟ ପୁରା ମନେ ରଖିଦେବେ ଯେତିକ ଲେଖିଛି ଯାହା ଯାହା ଯାଉଛି ତା ଭିତରେ। ତ ଆଜି ପାଇଁ ଏତିକି, ଆଉ କିଛି ନେକ୍ସଟ କ୍ଲାସ୍ ଆମେ କୋଶ୍ଚେନ୍ କରିବା, ଆଉ LTR ପାଇଁ ମଧ୍ୟ କୋଶ୍ଚେନ୍ସ ଆମେ ନିହାତି ଭାବରେ ଆଗକୁ ଆଣିବା। ତ ଆଜି ପାଇଁ ଏତିକି, ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ସବୁଗୁଡ଼ା କରିବା। ଧନ୍ୟବାଦ।